ଠାରୁ ଆମେ ଆମର ତାଙ୍କର କଥା ଶୁଣିଛେ। ସେ କଥାର ସାରମର୍ମ ହେଉଛି ତ୍ୟାଗ ଏବଂ ସେବା। ପ୍ରତ୍ୟେକ ମଣିଷ ତ ଜନ୍ମ ହେଇଛି ମରିବ, କିନ୍ତୁ ଜନ୍ମରୁ ମୃତ୍ୟୁ ଭିତରେ ନିଜର ତ୍ୟାଗ ଏବଂ ସେବା ଫଳରେ ନିଜର ପରିଚୟ ତିଆରି କରିବା ଇଏ ହେଉଛି ଜୀବନର ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏବଂ ଯାହା ଭବାନୀ ବାବୁ ଆମକୁ ପ୍ରେରଣା ଦେଇଛନ୍ତି ବୋଲି ଆମକୁ ସ୍ୱୀକାର କରିବାକୁ ପଡ଼ିବ। ତାଙ୍କର କାର୍ଯ୍ୟଧାରା ଅନୁସାରେ ଏଠି ଅଛନ୍ତି ଛଣିଜଙ୍ଗ ପଞ୍ଚାୟତର ବସନ୍ତପୁରର ଲୋକ। ସେ ଦେଖିଛନ୍ତି ଯେତେବେଳେ ବସନ୍ତପୁରରେ ଗାଁ ଗାଁ ଭିତରେ ବିବାଦ ହେଲା, ଘର ପୋଡ଼ି ହେଇଗଲା, ପୁରା ମୁରବି ଶୂନ୍ୟ ହେଇଗଲା, ସେ ଗାଁରେ ଶାନ୍ତି ଫେରାଇବା ପାଇଁ ହଠାତ୍ ଦିନେ ସକାଳୁ ତାଙ୍କ ଘରେ ଜାଣିନାହାନ୍ତି କେହି, ଘରେ ବ୍ୟସ୍ତ ଯେ କୁଆଡ଼େ ଗଲେ ସକାଳୁ ସକାଳୁ ଦେଖିଲା ବେଳକୁ ସେ ଯାଇ ବସନ୍ତପୁରରେ ଅନଶନରେ ବସିଛନ୍ତି। କିପରି ଭାବରେ ଗାଁରେ ଶୃଙ୍ଖଳା ଆସିବ, ଗାଁରେ ବିବାଦ କିପରି ଭାବରେ ତୁଟିବ, ଏହିପରି ଭାବରେ ଅନେକ କଥା ଅଛି ଆମେ ନିମାପଡ଼ାବାସୀ ଜାଣିଛେ। ତେଣୁ ମୁଁ ବେଶୀ ସମୟ କହିବା ପାଇଁ ଚାହିଁବିନି, କିନ୍ତୁ ଏହି କଥା ନିଶ୍ଚିତ ଭାବରେ ଆମେ ଆଶା କରିବା। ଏବଂ ଶହୀଦ ସ୍ମୃତି ସଂସଦ ଚେଷ୍ଟା କରୁଛି ଖାଲି ଭବାନୀ ବାବୁଙ୍କର ନୁହଁ, କାର୍ଯ୍ୟକ୍ରମ ଭିତରେ ପଦ୍ମତିନି ଆମର ପଦ୍ମକରଣ ସାମନ୍ତସିଂହ କୁହନ୍ତୁ, ମୋହନ ଦାସ କୁହନ୍ତୁ, ଏବଂ ଆମର ଶହୀଦ ଦିବସ ଯେଉଁ ସେପ୍ଟେମ୍ବର 16 ତାରିଖ କୁହନ୍ତୁ, ତ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁମାନେ ଅଛନ୍ତି ମହାପୁରୁଷ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଆମ ଅଞ୍ଚଳର, ସେମାନଙ୍କର ସ୍ମୃତି ରକ୍ଷା ପାଇଁ କାର୍ଯ୍ୟକ୍ରମ ହାତକୁ ନେଇଛି। ଏବଂ ଆସନ୍ତା ଦିନରେ ମଧ୍ୟ ଶହୀଦ ସ୍ମୃତି ସଂସଦ ତରଫରୁ ଆମେ ନେଇ ଚାଲିବୁ। ଏବଂ ଶହୀଦ ସ୍ମୃତି ସଂସଦ ପାଇଁ ଆପଣମାନଙ୍କର ମଧ୍ୟ ଯୋଗଦାନ, ଆପଣମାନଙ୍କର ମଧ୍ୟ ଇନଭଲଭମେଣ୍ଟ, ଏହା ମଧ୍ୟ ଜରୁରୀ ଆବଶ୍ୟକତା ଅଛି। ତେଣୁ ମୁଁ ଆଶା କରିବି ଶହୀଦ ସଂସଦର ସଭାପତି ହିସାବରେ ଯେଉଁମାନେ ସହଯୋଗୀ ଅଛନ୍ତି, ଯେଉଁମାନଙ୍କର ଏହି ମନୋଭାବ ଅଛି, ସେମାନେ ମଧ୍ୟ ଶହୀଦ ସ୍ମୃତି ସଂସଦ ସହିତ ଯୋଡ଼ି ହୋଇ ଆସନ୍ତା ଦିନରେ ଏ ସେବା କାର୍ଯ୍ୟକ୍ରମକୁ ଅଧିକ ପରିମାଣରେ ଜାରି ରଖିବା ପାଇଁ ମୁଁ ନିବେଦନ କରିବି। ଧନ୍ୟବାଦ ଦେବି ଉତ୍ସର୍ଗ ପରିବାର, ଯେଉଁମାନେ ଆଜି ସେମାନେ ନିଶ୍ଚିନ୍ତ ଭାବରେ ଆହୁରି ଉତ୍ସାହିତ ହେବେ। ଆଜି ଯେଉଁପରି ଭାବରେ ତାଙ୍କୁ ପ୍ରଥମ ଭବାନୀ ପଟ୍ଟନାୟକ ସେବା ପୁରସ୍କାର ପ୍ରଦାନ କରାଗଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆସନ୍ତା ବର୍ଷମାନଙ୍କରେ ଆମେ ଯାହା ସ୍ଥିର କରିଛୁ, ଯେହେତୁ ଚଳିତ ପ୍ରଥମ ବର୍ଷ ଆମେ ଆମର ଶହୀଦ ସଂସଦର କମିଟି ବସିକିରି ସ୍ଥିର କଲୁ, କିନ୍ତୁ ଆସନ୍ତା ବର୍ଷମାନଙ୍କରେ ତାର 2 ମାସ ପୂର୍ବରୁ ଆମେ ଦରଖାସ୍ତ ଆମେ ସଂଗ୍ରହ ମାଗିବୁ। ଯେଉଁମାନେ ବିଭିନ୍ନ ଅନୁଷ୍ଠାନ ହୁଅନ୍ତୁ, ବ୍ୟକ୍ତିବିଶେଷ ହୁଅନ୍ତୁ, ଯେଉଁମାନେ ସେମାନେ ସେ ତାଙ୍କର ସେବା ପୁରସ୍କାର ପାଇବା ପାଇଁ ଯେଉଁମାନେ ଆମ ସହିତ ଯୋଗାଯୋଗ କରିବେ, ଆମକୁ ତାଙ୍କର ଆଗ୍ରହ ପ୍ରକାଶ କରିବେ ଏବଂ ଏକ ଜୁରି ମାଧ୍ୟମରେ, କମିଟି ମାଧ୍ୟମରେ ଆମେ ତାକୁ ସ୍ଥିର କରିବୁ, ଯେଉଁଥିପାଇଁ ଆମେ 5,000 ଟଙ୍କା ଏବଂ ଫଳକ ଆମେ ସେଥିପାଇଁ ପ୍ରଦାନ କରିବା ପାଇଁ ଶହୀଦ ସ୍ମୃତି ସଂସଦ ତରଫରୁ ନିଷ୍ପତ୍ତି ହୋଇଛି। ଆଉ ଥରେ ଆପଣମାନଙ୍କର ଏ କାର୍ଯ୍ୟକ୍ରମରେ ଯୋଗଦାନ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଯୋଗୀ ସାର୍ଙ୍କ ଠାରୁ ଆରମ୍ଭ କରି ଆପଣଙ୍କର ଦେବ ଭାଇ, ଆମର ଭାଇନା ଅନିଲ ସାର୍ ଏବଂ ଆଜ୍ଞା ଅଛନ୍ତି ଏବଂ ଅନେକ ଯେଉଁମାନେ ଆମର ନେତୃମଣ୍ଡଳୀ ଏବଂ ଶହୀଦ ସଂସଦର ତ ଯେଉଁମାନେ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା ଅଛନ୍ତି ରହିବେ ସ୍ୱାଭାବିକ ଭାବରେ। ଏ ସମସ୍ତେ ଯେଉଁମାନେ ଗୁରୁଜନମାନେ, ମାନ୍ୟଜନ ବ୍ୟକ୍ତିମାନେ ଏଠାରେ ଉପସ୍ଥିତ ଆଜି ହେଇଛନ୍ତି, ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଏଇଠି ସମାପନ କରୁଛି। ଧନ୍ୟବାଦ।